ଶ୍ରୀ ଯଶୋବନ୍ତ ସାମଲଙ୍କ ଲେଖାରୁ ଏକ ନୂଆ ଗଳ୍ପ, ରଙ୍ଗ ନମ୍ବର। ଏଇ, ମୋତେ ବହୁତ ଡର ଲାଗୁଛି। ସତରେ କ'ଣ ଆମ ସ୍ୱପ୍ନ ସତ ହବ? ତମେ ମୋତେ ଠକି ଦବନି ତ? ଭୂଇଁରେ ବୃତ୍ତ ତ୍ରିଭୁଜ କାଟିବା ଅବସ୍ଥାରେ ପଚାରିଲା ଝିଅଟି। ପୁଅଟି ଚାହିଁଥାଏ ସେଇ ଦୂର ଦିଗ୍ବଳୟରେ ବୁଡ଼ି ଯାଉଥିବା ସୂର୍ଯ୍ୟଙ୍କୁ। ଝିଅଟିର କଥା ବୋଧହୁଏ ସେ ଶୁଣିପାରିଲା ନାହିଁ। ଝିଅଟି ଏଥର ଉପରକୁ ଚାହିଁଲା, ପୁଅଟିର ହାତ ଧରି ଟାଣିଲା, ନିଜ ପାଖରେ ବସାଇଦେଲା ଜବରଦସ୍ତ ଏବଂ ପୁଅ ମୁଣ୍ଡରେ ପଡ଼ିଥିବା ଅନାବନା ପତ୍ର ଝାଡ଼ିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ଝୁଙ୍କାଇ ଦେଲା ପୁଅ ଉପରେ। ପୁଅଟି ଥରେ ମାତ୍ର ଚାହିଁଲା ଗୋଟାଏ ଉଦାସ ଉଦାସ ଭଙ୍ଗୀରେ ଏବଂ ଦୃଷ୍ଟି ଫେରାଇ ନେଲା ସେଇ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଉଥିବା ସୂର୍ଯ୍ୟଙ୍କ ପାଖକୁ। ସତେ ଯେମିତି ସେ କିଛି ଶୁଣିପାରୁନି, କିଛି ବୁଝିପାରୁନି। ଦୁଇ ହାତରେ ଝିଅଟି ଏଥର ପୁଅର ବେକକୁ ଛନ୍ଦିଲା, ନିଜ ମୁଣ୍ଡକୁ ପୁଅ ମୁଣ୍ଡ ସହିତ ଢୁ କଲା। ଲଗାମ ଛଡ଼ା ହେଇ ଉଡ଼ୁଥିବା କେଶରାଶିକୁ ବିଞ୍ଚି ଦେଲା ପୁଅର ମୁହଁ ଉପରେ। ଏଥର ପୁଅଟି ଦୀର୍ଘ ନିଶ୍ୱାସ ଛାଡ଼ିଲା, ପାଣିଚିଆ ଆଖିରେ ଝିଅଟିକୁ ଚାହିଁଲା ଏବଂ ପୁଣି ବସିଲା ସ୍ଥାଣୁ ଭାବରେ। ଝିଅଟି ପଚାରିଲା, ଏଇ, କ'ଣ ହୋଇଛି ତୁମର? ଏମିତି ତ ଆଗରୁ କେବେ ଚୁପଚାପ ନଥିଲ, କ'ଣ ହେଇଛି ମତେ କହିବନି? ମୁଁ ତୁମର କିଏ କି? ଝିଅଟି ଏଥର ମୁହଁ ଫୁଲେଇ ସେପଟକୁ ମୁହଁ କରି ବସିଲା। ପୁଅଟି ଏଥର ଠିଆ ହେଲା। ଝିଅଟି ଶୁଣିପାରିବା ଭଳି ସ୍ୱରରେ କହିଲା, ସୀମା, ଆମର ଏ ସମ୍ପର୍କ କେତେ ଦିନ ହେଲା ଆରମ୍ଭ ହେଲାଣି? ଝିଅଟି କିଛି ବୁଝିପାରିଲାନି, ତଥାପି ଭାବିଚିନ୍ତି କହିଲା, ବୋଧହୁଏ 6 ମାସ। ଆମର ପ୍ରଥମ ଦେଖା କେଉଁଠି ହୋଇଥିଲା ମନେ ଅଛି? ପୁଅଟିର ଦ୍ୱିତୀୟ ପ୍ରଶ୍ନ। ଝିଅଟି ଏଥର ଅଳ୍ପ ଆଶଙ୍କାରେ ଅଳ୍ପ କୌତୂହଳରେ ଚାହିଁଲା ପୁଅକୁ। ଆମର ପ୍ରଥମ ଦେଖା ବାଦାମବାଡ଼ି ବସଷ୍ଟାଣ୍ଡରେ। ତୁମେ ପିଏସ୍ପି ଅଫିସରୁ ରେଜଲ୍ଟ ଦେଖି ଫେରୁଥିଲ, ଆଉ ମୁଁ ଏକ୍ସମାସ ଛୁଟି ପାଇଁ ଘରକୁ ଯିବାକୁ ବସ୍କୁ ଅପେକ୍ଷା କରୁଥିଲି। ଅଳ୍ପ ସମୟ ପାଇଁ କଥାବାର୍ତ୍ତା, ତାପରେ ମୁଁ ତୁମକୁ ମୋ ଫୋନ୍ ନମ୍ବର ଦେଇଥିଲି। ଝିଅଟି ପ୍ରଗଳ୍ଭ ହୋଇ କହିଗଲା। କିନ୍ତୁ ଗୋଟାଏ ଦୁଃଖ ସମ୍ବାଦ ଆଜି ମିଳିଲା। କ'ଣ ଜାଣିଛ? ପିଏସ୍ପି ଯେଉଁ ସିଲେକ୍ସନ ଲିଷ୍ଟଟି ଦେଇଥିଲା, ଗଭର୍ଣ୍ଣମେଣ୍ଟ ତାକୁ କ୍ୟାନସେଲ କରିଦେଇଛି। ପୁଅଟି ଖନି ମାରି ଯାଉଥିବା କଣ୍ଠରେ କହିଲା। ତା ମାନେ? ଝିଅଟି ଆଶ୍ଚର୍ଯ୍ୟ ହେଇ କିଛି ପଚାରିବ ପଚାରିବ ଭାବି ଅଧା କୁହା ରହିଗଲା। ମାନେ ଆଉ କ'ଣ, ଚାକିରିଟା ଆସୁ ଆସୁ ହାତରୁ ଖସିଗଲା, ଆଉ ଏବେ ଖାଲି ପଞ୍ଚାକ୍ଷର ଜପିବା କଥା, ବାସ୍। ଝିଅଟି ଏଥର ଗୁମସୁମ ହୋଇ ବସିଲା କିଛି ସମୟ। ଦେହଟା କାହିଁକି ଭଲ ଲାଗୁନି, ଚାଲ ଆଜି ଯିବା, ପରେ କେବେ କଥାବାର୍ତ୍ତା ହେବା ଆଉ। ପୁଅର ଉଦାସ ଆଖିକୁ ଚାହିଁ ଝିଅଟି ସାନ୍ତ୍ୱନା ଦେଲା ଭଳି କହିଲା। ତାପରେ ତାପରେ ଯେତେଥର ପୁଅଟି ଫୋନ୍ କରିଛି, ଉତ୍ତର ଫେରେ ରଙ୍ଗ ନମ୍ବର।